ଭାଙ୍ଗି ଶୋଇଛନ୍ତି ରେ ବାବାରେ। ଓ କି ହାଇ। ଶୋଇପଡ଼ ଶୋଇପଡ଼। ଖାଇଲ ବିସ୍କୁଟ ଖାଇକି ଶୁଅ। କି ନିଦ। ଜମ୍ ମାରୁଛୁ ବଢିଆ ବଢିଆ ଆଉ ଥରେ ଆଉ ଥରେ। ହଁ ସେଟା ଛଡା ହବ ତୁ ଡେଉଁଥିଲୁ କାହିଁକି? ଏଇ ଗାଡି ଗଡିବ। ବେଲପତ୍ର ପାଇଁ ଗାଡି ଉପଡୁଛୁ। ଡର ଭୟ କିଛି ନାହିଁ। ନନା ଆସନ୍ତୁ ମୁଁ କଦଳୀ ଆଣିବି ଖାଇଦେଲି ସକାଳୁ ଡାଳିମ୍ବ କଦଳୀ। ଆଜି ମାଙ୍କଡ ଭାଇର ପେଟ ଫୁଲ। ପରି ପଳେଇବୁ ଜମା ଯାଆନା। ମାଙ୍କଡ ପାଇଁ ଗଣ୍ଡଗୋଳ କେମିତି ବସୁଛନ୍ତି ଘେରି ଯାଉଛନ୍ତି। ଭୋଗ ରଖା ହେଇଛି ପୁରା ଘେରି ଯାଉ। ଆଗୁଆ ଜାଣିଥିଲେ ନା ନେଇକି ଆସିଥାନ୍ତେ କଦଳୀ ବୋଧେ ଏକ୍ସଟ୍ରା। ଏଇଠି ଖାଇଦବନି ପୁଣି। ମାଙ୍କଡ ସହିତ ଆଜି ସେଲ୍ଫି। ମାଙ୍କଡ ପାଇଁ ନାଚ ଟିକେ ନାଚ ନାଚ। ମନ୍ଦିର ଆସିକି ପହଞ୍ଚି ଯାଇଛୁ ଏଠି ମାଙ୍କଡ ଆମ ଉପରେ ଘେରି ଯାଇଛୁ। ଭୋଗ ଦେଖି ପୁରା ଘେରି ଯାଇଛି। କେତେ ଗଛରେ ବସିଛନ୍ତି କ୍ଲିୟର ଆସୁନି କେତେ ମାଙ୍କଡ। ହଁ ବା କଣ କରିବା। ଆଜି ମାଙ୍କଡ ମାନଙ୍କର ରାଜ। ଆଉ ଜଣେ ବା ମନ୍ଦିର ଭିତରେ ପଶିଥିଲା ମାଙ୍କଡ ଆଜି ମାରିଥାନ୍ତା। ମାଉସିଲ ଟିକେ ହାଏ କନି ହାଏ କନି ହାଏ କର ହାଏ କର ହାଏ କରିଦେ ହାଏ କରିଦେ। ବସୁନା ଏଇଠି ଯିବ କାମ ଅଛି ନା କାମ ନାହିଁ। ନା ଆସନ୍ତୁ ବସ। ତାହାର କିଏ ନେଇଗଲା? କଳା ମାମୁଁ କିଏ ଲୋ? ବୁଲିକି କହିଲା ଆଉ ଯେ କାହୁଁଛି ଛୁଆ ସେ ଧରି ପାରିନଥାନ୍ତା। ଜଗିଲି ଥିଲା ମା ତିନି ଜଣ ଅଛନ୍ତି ଲୁଚି କରୁଛନ୍ତି ଘରେ। ନା କଣ ଶୁଭୁନି? ପରୀ ତମ ଘର କୋଉଠି? ଏଇଠି ମନ୍ଦିରକୁ କାହିଁକି ଆସୁଛ? ଠାକୁର ପୂଜା କରିବାକୁ ଆସିଛ? ଜାଣିଛ ମୁଁ କିଏ? ମାମା। ମାମା ତମ ଘରକୁ ଯିବି ନା ମୁଁ? ଯିମି। କିଏ ନେଇଯିବ? ତମେ ନେଇଯିବ? ହଉ ଯିବା ପୂଜା ସରୁ ତମ ଘରକୁ ଯିବା। ଖାଇବାକୁ ଦେବ ନା ତମ ଘରେ? କ'ଣ ଖାଇବାକୁ ଦେବ? ଭାତ ଡାଲି ଆଉ ଆଉ କି ଭଜା? ଆଳୁ ଭଜା। ହଁ ଆଉ କ'ଣ? ସେଦିନ ହାଇ ସାଙ୍ଗମାନେ ହାଇ କର ହାତରେ ହାଇ ସାଙ୍ଗମାନେ। ଲାଇକ୍ କରିବ କମେଣ୍ଟ କରିବ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଭଲ ଲାଗିନେ ହଁ ସେ ମାଙ୍କଡ଼ ଭିଡ଼ିଓଟି ଭଲ ଲାଗିନେ ସେୟାର କରିଦେବ। ସମସ୍ତେ ଭିଡ଼ିଓ ଦେଖିବ। ମୋ କଥା କେମିତି ଲାଗିଲା?
कमेंट करी कहब बाय कह बाय मरा मन लगुन तमें आसोनी से कहल ना आसला मो पाटर बाहरी जाता ना आसी ना कहला हाँ आस वीडियो एत लेट रे आसिया कथा अच्छी जे दे आज घेरी चल आज नन्ना आसनी बोधे आज माकड़ माने आम सांग पुणी मो चुट्टी घुसारी पचवटा मो चुट्टी घुसार माकड़ मैंने मो सांग बोली आम कदली खाईदे आम बेलू ना माकड़ भाई आस मालूम केते दिन बेले सकाळ बेले बिना प्याज रसुण करते रात बेले केते उठे जा फोटो टाटा बाय बाय खाई दियो सब खाई दियो हाँ हाँ तारी पाखर अच्छी बोली क्या दौन देखुला क्या दौन ता पाखर अच्छी देख सहीटा अंता माकड़ देवे केती घेरी गुटे पैकेट बिस्कुट सांगे सांगे खाईदे आ बिस्कुट ना तो घेरी वीडियो बसुन बाड़ी दियो ना था तो बस था सेटा थाओ सेट थाओ ना सेट थाओ है ना तुम वीडियो फेरे मुझे भी कुआड़े वीडियो करी ना ना से माकड़ अच्छे गली जी माकड़ तो धर माकड़ बुड़ा भाई मैंने सब बस आम भाई आसीगले
ଗଛର ସବୁ ଥିଲେ ଏ ଛୁଆ ତାଙ୍କର କୁରୁକୁରି ଆଣିକି ବାବୁକୁ ଅସୁବିଧା ପୁରା ଖୋଲା ହାତ ଗଳେଇକି ଦେଇଦେବେ ଚାଲ ଝିଅ ହଉନି ପୁରା ଉକୁଳା ହେଇଯାଇଛି ବୋଧେ ହଉନି ଏମିତି ଦିଆ ହେଇଥିଲା ଆଜି ମାଙ୍କଡ଼ ଆମକୁ ଯିବାକୁ ଦେବେନି ପୁରା ଘେରିଛନ୍ତି ସମସ୍ତେ ଏତେ କଣ ସେ ନେବେ ନା ନା ଯଦି ବୁଡ଼ିଲେ ନଡ଼ିଆ ନେବେନି ଆଜି ମାଙ୍କଡ଼ ମୁଁ ଛାଡ଼ିବେନି ଗଲା এইটা গাড়ি স্টার্ট করো গাড়ি স্টার্ট করো ধরো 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 ତମେ ଧର ମାଡ଼ ମାଙ୍କଡ଼ ଆଜି ଆମକୁ ଖାଇଦେଇଥାଉ ମାରି ଦି ଜଣ ବାଟ ସାରା ମାଙ୍କଡ଼